ଆଜି କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ ମହୁର। 56 ଭୋଗରୁ ଗୋଟିଏ ଭୋଗ ଏଇ ମହୁର। ମୁଁ ତ ମନ୍ଦିର ପରିକା ଘରେ କରିହେବନି, କିନ୍ତୁ ମୁଁ ଗୋଟେ ଛୋଟ ଚେଷ୍ଟା, ଛୋଟ ପ୍ରୟାସ କରିଛି କରିବାକୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଆଶା କରିବି ଭିଡ଼ିଓ ପସନ୍ଦ ଆସିବ। ମନ୍ଦିର ଭଳି ଭୋଗ ତ ସେ ମନ୍ଦିରରେ ହିଁ କେବଳ ମିଳିପାରିବ। ସେ ଭୋଗର ସ୍ୱାଦ ପୁରା ଅଲଗା, ପୁରା ନିଆରା। ଆଉ ଆପଣମାନେ ବି ଏପରିକା ଘରେ ଯଦି କରିବେ, ତାହେଲେ ଏପରିକା କରନ୍ତୁ। କାର୍ତ୍ତିକ ମାସ ତ ଚାଲିଛି, ପଞ୍ଚୁକ ବି ଚାଲିଛି, ଆପଣମାନେ ଏଇଭଳିଆ କରନ୍ତୁ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଆରମ୍ଭ କରିବା। ଏଇଠି ମହୁର କରିବା ପାଇଁ ପ୍ରଥମେ କ'ଣ ମୁଁ ପରିବା ନେଇଛି, ସେଇଟା ପ୍ରଥମେ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ମୁଁ ଏଇଠି କିଛି ପୋଟଳକୁ ପ୍ରଥମେ ଗୋଟା ଧୋଇକି କାଟିକି ରଖିଛି, କିଛି ମାଟି ଆଳୁ ବା ଘର ଆଳୁ, କିଛି ଝୁଡ଼ଙ୍ଗ, କିଛି ଚୋପା ଲଗେଇକି ବୋଇତାଳୁ ବା କଖାରୁ, ଆଉ ଗୋଟେ କଦଳୀକୁ ମୁଁ ଏଠି ହଳଦୀ ପାଣିରେ ବୁଡ଼େଇକି ରଖିଛି। ୟା ବ୍ୟତୀତ ଆପଣମାନେ ମୂଳା, କନ୍ଦମୂଳ, ସାରୁ ନେଇପାରିବେ। ଆଉ ଏଇଠି ଦେଖନ୍ତୁ, ଗୋଟେ ଗିନା ପାଖାପାଖି ହେବ ଏମିତି ଚଣାକୁ, ଏ ଯେଉଁ ଚୋପା ଲଗା ଚଣା, ତାକୁ ମୁଁ ଏଇଠି ବତୁରେଇକି ରଖିଛି। ମହୁରରେ ଏମିତି ଚଣା ପଡ଼େ, ଆଉ ଏଇଟା ଆମର ଭଲ ଭାବେ ବତୁରି ଯିବା ଦରକାର। ଆଉ ମନ୍ଦିରରେ ଆଉ ୟା ପାଇଁ ଗୋଟେ ମସଲା କରିବା। ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଧନିଆ, ହାଫ୍ ଚାମଚର ଜିରା ନେବା, କିଛି ଅଦା ନେବା, ଆଉ ତାକୁ ପାଣିରେ ବତୁରେଇକି 20 ମିନିଟ୍ କି 30 ମିନିଟ୍ ପାଖାପାଖି ଆମେ ରଖିଦେବା। ଆଉ ଏଠି ଦେଖନ୍ତୁ, ଲଙ୍କା ତ ପଡ଼ିବନି, ସେଇଥିପାଇଁ ଏଠି କିଛି ଗୋଲମରିଚ ନେବା। ଆଉ ଏଠି ମୁଁ ଗୋଟେ ଖଣ୍ଡେ ଡାଲଚିନିକୁ ଖଣ୍ଡ କରିକି ନେଇଛି, ଆଉ ଗୋଟେ ବଡ଼ ଅଳେଇଚକୁ ଦୁଇ ଫାଳ କରିକି ଗୋଟେ ଫାଳ ନେଇଛି। ଯେତିକି ହିସାବରେ ମୁଁ ପରିବା ନେଇଛି, ସେଇ ହିସାବରେ ମୁଁ ମସଲା ନେଇଛି, ଆପଣମାନେ କମ ଅଧିକା କରିବେ। ଗୋଟେ ଗୁଜୁରାତି ଦେବା। ଆଉ ଏଇଠି କ'ଣ କରିବା ନା, ଏଇଠି ଚଣାକୁ ପ୍ରଥମେ ଏମିତି ଗୋଟେ ହାଣ୍ଡିରେ କରିବା। ମୁଁ ଏଠି ଗୋଟେ ଷ୍ଟିଲ୍ ହାଣ୍ଡି ନେଇଛି, ଆପଣମାନେ ମାଟି ହାଣ୍ଡି ବା ଷ୍ଟିଲ୍ ହାଣ୍ଡି ବା ପିତ୍ତଳ ହାଣ୍ଡି ଯେଉଁଥିରେ ବି କରିପାରିବେ, କିନ୍ତୁ ମନ୍ଦିରରେ ତ ମାଟି ହାଣ୍ଡିରେ କରାଯାଏ। ଆପଣମାନେ, ମୁଁ ଯେହେତୁ ଘରେ ଖାଇବା ପାଇଁ କରୁଛି, ସେଥିପାଇଁ ଏମିତି ଷ୍ଟିଲ୍ ହାଣ୍ଡିରେ କରୁଛି। ଆଉ ଏଠି କିଛି ପାଣି ଦେଇକି କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକାଇକି, ଯେହେତୁ ମନ୍ଦିରରେ ଏମିତି କୌଣସି ଖୁସୁଣି, ଡଙ୍କି ବା କରଚୁଲି କିଛି ମରାଯାଏନି, ମୁଁ ସେଇଥିପାଇଁ ଏମିତି ଗୋଟେ କପଡ଼ା ଟିକେ ହଲେଇ ଦେଇଛି। ଆଉ ଚଣାକୁ ଫୁଟିବାକୁ ଛାଡ଼ିକି ଏପଟେ ମସଲାକୁ ଆମେ ବାଟିକି ନେଇ ଆସିବା। ପୁରା ଚିକଣ କରିକି ବାଟିବାନି, ଟିକେ ଦରଦରା ଥିବ, ଆମେ ମସଲାକୁ ଏଠି ବାଟିକି ନେଇ ଆସିବା। ଆଉ ଏମିତି ଚଣାକୁ ଫୁଟିବାକୁ ଛାଡ଼ିଦେବା। ଚଣା ଯେତେବେଳେ ଫୁଟିଯିବ, ସେତେବେଳେ ଆମେ ସବୁଯାକ ପରିବାକୁ ପକାଇଦେବା। ଯେମିତି ପରିବା ଆମର ପୁରା ବୁଡ଼ିକି ରହୁଥିବ, ସେଇ ହିସାବରେ ପାଣି ଦେବେ। ଆଉ ଏଠି କଦଳୀକୁ ବି ପକାଇଦେବା। ଆଉ ଯେମିତି ମୁଁ କହିଲି, କପଡ଼ାରେ ତ ଏମିତିର ତ ଡଙ୍କି କି ଖୁସୁଣିରେ କିଛି ଚଲାଯାଏନି, କପଡ଼ାରେ ଏମିତି ଟିକେ ହଲେଇ ଦେବା ଆଉ ମସଲାକୁ ଏଠି ଆଡ଼୍ କରିଦେବା। ଆଉ ଏଇଠି ପ୍ରଥମେ ଆମେ ଫୁଟିବାକୁ ଛାଡ଼ିଦେବା। ଏଇଠି ମୁଁ ଫ୍ଲେମ୍କୁ ଏବେ ହାଇ ରଖିଛି, ତାକୁ ଫୁଟିବାକୁ ଛାଡ଼ି ଦେଉଛି। ଆଉ ଏଇଠି ଫୁଟି, ଏଇଠି ମସଲାକୁ ଦେଇକି ବି ମୁଁ ଆଉ ଟିକେ ଏପଟ ସେପଟ କରିଦେଇଛି କପଡ଼ାରେ ଧରିକି। ଆଉ ତାକୁ ଏବେ ଆମେ ଫୁଟିବାକୁ ଛାଡ଼ିଦେବା, ଯେମିତି ମୁଁ କହିଲି। ଆଉ ଏଠି ଗୋଟେ ତେଜପତ୍ର ଦେବା। ଆପଣମାନେ ତେଜପତ୍ର ଯଦି ନଦେବେ, ମସଲା ବାଟିଲା ବେଳେ ଗୋଟେ ତେଜପତ୍ର ସେଠି ବାଟି ନେବେ। ଆଉ ଏଠି ଗୋଟେ ହେଙ୍ଗୁକୁ ମୁଁ ପାଣିରେ କିଛି ସମୟ ହେଲା ବତୁରେଇକି ରଖିଛି, ତାକୁ ହାତରେ ଟିକେ ମିଶାଇ ଦେବା ଆଉ ଆଡ଼୍ କରିବା। ଆପଣମାନଙ୍କ ପାଖରେ ଯଦି ଏମିତି ହେଙ୍ଗୁ ନଥିବ, ତାହେଲେ ଗୁଣ୍ଡ ହେଙ୍ଗୁ ନେଇପାରିବେ। ହେଙ୍ଗୁକୁ ଏମିତି ପୁରା ଭଲ ଭାବରେ ମିଶାଇକି ଆଡ଼୍ କରିବେ। ହେଙ୍ଗୁଟା ଖାଇବା ବେଳକୁ ବାହାରିଲେ ଜମା ଭଲ ଲାଗେନି। ଆଉ ଏଠି କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା। ମନ୍ଦିରରେ ତ ଘୋଡ଼ା ଯାଏନି, ସେ ହାଣ୍ଡି ଉପରକୁ ହାଣ୍ଡି ବସେଇକି ସେଇଠି କରାଯାଏ, କିନ୍ତୁ ଯେହେତୁ ମୁଁ ଘରେ କରୁଛି, କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ଘୋଡ଼ଣୀ ଖୋଲିକି ଦେଖୁଛି ମୁଁ, ଏଠି ପ୍ରାୟ ହେଇ ଆସିଲାଣି। ଏବେ କ'ଣ କରିବା ନା, ଏଠି ଗୋଟେ ପୁରା ଫାଳ ନଡ଼ିଆକୁ ମୁଁ କୋରିକି ଏଠି ଆଡ଼୍ କରିଛି। ଆଉ ତାକୁ ଯେମିତି କପଡ଼ାରେ ମୁଁ କହିଥିଲି, ସେମିତି ଟିକେ ଏପଟ ସେପଟ କରିଦେଇଛି। ଆଉ ଏଠି ଦୁଇଟା ମୁଁ କଖାରୁ ବଡ଼ିକି ନେଇକି ଖଣ୍ଡ କରିକି ତାକୁ ଘିଅରେ ଭାଜିକି ଭାଜିଥିଲି, ତାକୁ ଖଣ୍ଡ କରିକି ଏଠି ଆଡ଼୍ କରିବା। ଗୋଟେ ଚାମଚ ଏଠି ଗୁଡ଼ ଆଡ଼୍ କରିବା। ଆପଣମାନଙ୍କ ପାଖରେ ଯଦି ନାଡ଼ି ବଡ଼ି ଥିବ, ମନ୍ଦିରରେ ତ ନାଡ଼ି ବଡ଼ି ପଡ଼େ, ମୋ ପାଖରେ ନାଡ଼ି ବଡ଼ି ନାହିଁ, ମୁଁ ସେଥିପାଇଁ କଖାରୁ ବଡ଼ି ଆଡ଼୍ କଲି। ଆପଣମାନଙ୍କ ପାଖରେ ନାଡ଼ି ବଡ଼ି ଥିଲେ ନାଡ଼ି ବଡ଼ି ଆଡ଼୍ କରିବେ। ମନ୍ଦିରରେ ଛୁଙ୍କ ଦିଆଯାଏନି, ଆଉ ଏଠି ସେମିତି, ସେଇଥିପାଇଁ ମୁଁ ଏଠି ହାଫ୍ ଚାମଚର ସୋରିଷ ଆଉ ଗୋଟେ ଚାମଚ ଜିରାକୁ ଏଠି ଦେଇକିନା ଉପରେ ପୁରା ଗରମ ଘିଅ ମୁଁ ପକାଇ ଦେଇଥିଲି। ଆଉ ଯେମିତି ବାସ୍ନାଟା ପୁରା ଆମର ମହୁର ଦେହରେ ଲାଗିଯିବ, ସେଇଥିପାଇଁ ମୁଁ ଟିକେ ସମୟ ପାଇଁ ଘୋଡ଼େଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ଘୋଡ଼ଣୀ ଖୋଲିକି କିଛି ସମୟ ପାଇଁ ମୁଁ ଦେଖୁଛି, ଆଉ ଟିକେ ମୁଁ କପଡ଼ା ଧରିକି ଏପଟ ସେପଟ କରୁଛି, ଯେହେତୁ ଆମର ପୁରାପୁରି ଗରମ ଅଛି। ଏଠି ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲାଣି। ଏବେ ରେଡ଼ି ହେଇଗଲା ଏଠି ମହୁର। କେବଳ ଆପଣମାନଙ୍କୁ ଦେଖିବା ପାଇଁ ହିଁ ମୁଁ ଏଠି ଡଙ୍କି ମାରିଥିଲି, ନହେଲେ ତ ମନ୍ଦିରରେ ଡଙ୍କି ଖୁସୁଣି ଯେମିତି ମୁଁ କହିଥିଲି ମରାଯାଏନି। ଆପଣମାନେ ବି ଏଇଭଳିଆ, କାର୍ତ୍ତିକ ମାସ ଚାଲିଛି, ଏମିତି କରନ୍ତୁ, ଏ ମହୁରକୁ ଥରେ କରନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଉପରେ ଟିକେ ମୁଁ ନଡ଼ିଆକୁ ସଜେଇ ଦେଇଛି। ଆପଣମାନେ ବି ଏମିତି କରନ୍ତୁ, ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଶା କରୁଛି ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି, ତାହେଲେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।